ଚଞ୍ଚକତା କରି ଚାକିରି ହାସଲ। ସାର୍ଟିଫିକେଟ୍ ଜଣଙ୍କର ଚାକିରି କରୁଛି ଆଉ କିଏ। ଅର୍ଗସ୍ ହାତରେ ଲାଗିଲା ଦସ୍ତାବିଜ। ସଇଁତଳା ବ୍ଲକ କମରତଲାରେ ରହିଥିବା 33/11 ବିଦ୍ୟୁତ ସବଷ୍ଟେସନରୁ ଆସିଛି ସାଂଘାତିକ ଅଭିଯୋଗ। କୁମ୍ଭାରୀ ଗାଁର ବସନ୍ତ ବୁଡ଼କେ ବିଦ୍ୟୁତ ବିଭାଗ ପକ୍ଷରୁ ତାଙ୍କ ଜମି ଉପରେ ବହୁ ମୂଲ୍ୟବାନ ଗଛ କଟାଯାଇଥିଲା। ଆପତ୍ତି ପରେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଭାଗ ଓ ତତ୍କାଳୀନ ତହସିଲଦାର। ହେଲେ ତାଙ୍କୁ ଅଣଦେଖା କରାଯାଇ ଆଉ ଜଣେ ଦୁଷ୍ମନ୍ତ ସାହୁ ଚାକିରି ହାତେଇଥିବା ଅଭିଯୋଗ କରିଛନ୍ତି ବସନ୍ତ। ଏପରିକି ଦୁଷ୍ମନ୍ତ ମୋହନ ଗହିର ନାମକ ଯୁବକଙ୍କ ସାର୍ଟିଫିକେଟ୍ ହାତେଇ ଜାଲ କରି ତାଙ୍କ ନାଁରେ ଚାକିରି କରିଥିବା ରହିଛି ସଂଗୀନ ଅଭିଯୋଗ। ସେ ଦୁଷ୍ମନ୍ତ ସାହୁ ଦେଖେଇଛି କି ମୋହନ ଗହିର ବୋଲିକି ପିଲା ଗୋଟିଏ ଅଛି, ତାର ସାର୍ଟିଫିକେଟ୍ ସେ କେନ୍ତା କେନ୍ତା ଆଣିଥିବା କାଁ କରିଥିବା ସେ ଜାଣେ, କିନ୍ତୁ ସେ ସାର୍ଟିଫିକେଟ୍ ଆଣିଛେ ଆଉ ତାର ନାଁକେ ବଦଳେଇ ଦେଇଛେ, ତାର ନାଁକେ ତାର ବାପା ନାଁକେ ବଦଳେଇଛେ, ସେନେ ତାମାନେ ସବମିଟ୍ କରିଛେ ଆରୁ ସେ ଚାକିରିଟା କରିଛି। ସେପଟେ ମୋହନ ଗହିରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଦୁଷ୍ମନ୍ତ ତାଙ୍କ ସାର୍ଟିଫିକେଟ୍ କେମିତି ହାସଲ କଲେ ସେ ଜାଣିନାହାନ୍ତି। ଅନ୍ୟପଟେ ଦୁଷ୍ମନ୍ତ ସଫେଇ ଦେଇଛନ୍ତି ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ଅନ୍ୟପକ୍ଷେ ଟିଟିଲାଗଡ଼ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିବା ବେଳେ ସେ କହିଛନ୍ତି ଏହା ଗ୍ରିଡ୍ ଟାଟା କମ୍ପାନୀ ଅଧୀନରେ କମ୍ପାନୀ ଆଉଟସୋର୍ସିଂ ମାଧ୍ୟମରେ କର୍ମଚାରୀ ନିଯୁକ୍ତି କରୁଛି, ଘଟଣା ସତ ହୋଇଥିଲେ ସେମାନେ ଆକ୍ସନ ନେବେ। ରମତଲା ଗ୍ରିଡ୍ ରେ ଯେନ୍ ଗୋଟେ ଚାକିରିର ଯେନ୍ ଗୋଟେ ଯେନ୍ ଅଭିଯୋଗ ଯେନ୍ ଆସୁଛେ କି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ରେ ଜଣେ ଚେଞ୍ଜ ଚାଞ୍ଜ କରିକିନା ଦୁଷ୍ମନ୍ତ ସାହୁ ବୋଲି ଜଣେ ଚାକିରି ପାଇଛେ ବୋଲିକିନା, ଏଇଟା ସତ କେଁ? ହଏ ହଏ ଏଇଟା ସତ ଅଛେ? ସତ ଅଛେ। ଏଇଟା ଆପଣ ବି ଚାକିରି ଲାଗି ଆପ୍ଲାଏ କରିଥିଲେ କେଁ କି ନାଇଁ? ନାଇଁ ମୁଇଁ ଚାକିରି ଲାଗି ଆପ୍ଲାଏ ନାଇଁ କରା, ଏଇଟା ମୋର ସାର୍ଟିଫିକେଟ୍ କେନ୍ତା ରେ ସେ ମନେ ଘରାଲି ମୁଇଁ ସୋର୍ ନାଇଁ ପାଇବାର, ମୁଇଁ କିଛି ଜାନି ନାଇଁ ଭିତରେ, ମୁଇଁ ଆକ୍ଚୁଆଲି ନାଇଁ ଜାନିଛେ ସେ ଜିନିଷଟା। ହଁ ହଁ, ଆଉ ସେ ଜିନିଷଟା ମୁଇଁ ତ ଯଦି ବି ହେଇଛି ଏନ୍ତା ବୋଲେ ମୁଇଁ କଥା ହେଲା ହେଇଥିନି। ହଁ ଠିକ୍ ଅଛେ, ଯେ ଯଦି ଏନ୍ତା ହେଇଛେ ଦେଖମା ବୋଲିଥିନି, ମାନେ ମୋର ଜୀବନ କେବେ ଦାଗ ନାଇଁ ପତେଇ, ମାନେ ମିଡିଆ ଏକା ପକେଇଛେ ଆର୍ ମୁଇଁ ଲାଷ୍ଟ କେ ଯଦି ବି ଯେତେ ମାନେ ମୋର ତ ମାନେ ହେନ୍ତା ବି ବଦନାମ କଲେନ, ମାନେ ଏଇଟା କରିକରି ବଦନାମ କଲେନ, ଲାଷ୍ଟ କେ ମୁଇଁ ସୁସାଇଡ୍ କରମି। ପ୍ରଶ୍ନ ଜାଲ ସାର୍ଟିଫିକେଟ୍ କରି ଚାକିରି ମିଳିଲା କେମିତି, ଅନିୟମିତତା ନେଇ କଣ କର୍ତ୍ତୃପକ୍ଷଙ୍କ ପାଖରେ ସତରେ ନାହିଁ ଖବର, ଅଭିଯୋଗ ଆସିବା ପରେ ଘଟଣାର ହେବ କି ତଦନ୍ତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲ, ଅର୍ଗସ୍ ନ୍ୟୁଜ୍।